କଟକରେ ଚଢ଼ାଉ କରାଯାଇଛି, ନକଲି ଜର୍ଦ୍ଦା ଠାବ କରାଯାଇଛି। ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଅର୍ଗସ ନ୍ୟୁଜ୍ର। କିଭଳି ଭାବରେ ମାଲଗୋଦାମ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ବିଶ୍ୱଜିତ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଶ୍ୱଜିତ କ'ଣ ସୂଚନା ରହୁଛି? ନିଶ୍ଚୟ ଦେଖନ୍ତୁ, ସୂଚନା ଲାଗିଲା ଦୁଇଟି ଗୋଦାମ ମାଲଗୋଦାମ ଅଞ୍ଚଳରେ ଠାବ କରାଯାଇଛି। ଦୁଇଟି ଗୋଦାମରୁ ଗୋଟିଏ ରହିଛି ନକଲି ଜର୍ଦ୍ଦା ଗୋଦାମ, ଏବଂ ଆଉ ଗୋଟିଏ ରହିଛି ଯେଉଁ ଭାଙ୍ଗ ରହିଛି ସେ ଡୁପ୍ଲିକେଟ୍ ମଧ୍ୟ, ତାକୁ ମଧ୍ୟ ଜବତ କରାଯାଇଛି। ଆପଣଙ୍କୁ ମୁଁ ପ୍ରଥମେ ଦୃଶ୍ୟ ଦେଖିବି ମାଲଗୋଦାମ ଅଞ୍ଚଳରେ ଦୁଇଟି ଗୋଦାମକୁ ଠାବ କରିଛି କମିଶନରେଟ୍ ପୋଲିସ, ମାଲଗୋଦାମ ଥାନା ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ଫୁଡ୍ ସେଫ୍ଟିର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେମାନେ ଏବଂ ଆଉ ଗୋଟିଏ ଜର୍ଦ୍ଦା କମ୍ପାନୀ ମଧ୍ୟ ରହିଛି, ସେଥିମଧ୍ୟ ଗୋଟେ ଡଙ୍ଗଲ ଷ୍ଟ୍ରଙ୍ଗ ତା ନାଁରେ ମଧ୍ୟ ଗୋଟିଏ ଜର୍ଦ୍ଦା କମ୍ପାନୀ ଠାବ କରାଯାଇଛି। କୌଣସି ସେଥିରେ କୌଣସି ମ୍ୟାନୁଫ୍ୟାକ୍ଚର ନାହିଁ, ଏକ୍ସପାରି ନାହିଁ, କୌଣସି ବ୍ୟାଚ୍ ନମ୍ବର ମଧ୍ୟ ନାହିଁ, ଯାହାକି ସେ ଡୁପ୍ଲିକେଟ୍ ବୋଲି ଏବେ ସୂଚନା ରହିଛି। ନିଶ୍ଚିତ ଭାବରେ ବୋଲି ଏବେ ସୂଚନା ରହିଛି, ନିଶ୍ଚିତ ଭାବରେ ଆମ ସହିତ ଏସିପି ଅଛନ୍ତି। ସାର୍ କ'ଣ କହିବେ, କେଇଟା ଗୋଦାମ ଠାବ କରାଯାଇଛି? ଆମର ଏକାଥର ନେଇଗଲେ ବେଟର ହେଇଥାନ୍ତା। ତିନିଟା ଗୋଦାମ, ଦୁଇଟା ଗୋଦାମ ତ ହେଲାଣି, ଆଉ ଗୋଟେ ଗୋଦାମକୁ ଆମେ ଯାଉଛୁ। ଆଉ ଗୋଟେ ଏଇଠି ଦୁଇଟା ଗୋଦାମ ଅଛି, ଆଉ ଗୋଟେ ଗୋଦାମକୁ ଆମେ ଯିବା ଏବେ ସେପଟେ କୋଇଲା ଡିପୋ ପାଖରେ। ସେ ଗୋଦାମଟା ସରିଲା ପରେ ଏକାଥରେ ଦେବ, ଜଣେ ଅମ୍ପାର ଅଛନ୍ତି। ଏଇଟା ଆମର ଇଏ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ଆଉ ଆମର ହେଲ୍ଥ ଅଫିସର ଅଛନ୍ତି, ଆପଣ ତାଙ୍କୁ ଟିକେ ପଚାରିଲେ ବେଟର ହେବ। ସେଠି ଆମ ସହିତ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି। ଅର୍ଡ଼ର୍ଟା ରହୁଛି ଗନ୍ଧଟା, ସେଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏଇଟା ବ୍ୟାଣ୍ଡ ଆଇଟମ୍ରୁ ତିଆରି, କିନ୍ତୁ ଏଇଟା ଆମେ କନଫର୍ମ ପାଇଁ ଏଇଟା ଲାଗୁଛି ଆମର ସାମ୍ପଲ୍।